ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜାଲୁକା ଠାରୁ ମହାନ୍ତି ପଡ଼ାସିଆ ପର୍ଯ୍ୟନ୍ତ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଶଂସା ନଦୀ ଗ୍ରାମବାସୀ। ପ୍ରକାଶ ଥାଉ କି ଏହି ରାସ୍ତା କାମ ଶେଷ ହୋଇଯାଇଥିବା ବେଳେ ଏଯାବତ୍ ଏହି କାମକୁ ନେଇ କୌଣସି ସୂଚନା ଫଳକ ନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେଣୁ ସୂଚନା ଫଳକ ନଥିବା ଯୋଗୁଁ ଏହି କାର୍ଯ୍ୟ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏବଂ ଛାଟିଆଙ୍କଠାରୁ ବୁଝିବାରୁ ଏହା PWD ଅନ୍ତର୍ଗତ ବୋଲି ଜଣାପଡ଼ିଥିଲା। ତେବେ ଏହି ରାସ୍ତା କାମ ଅତି ନିମ୍ନମାନର କରାଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆପଣଙ୍କର ଏଇ ପିଚୁଗୁଡ଼ା ଏବଂ ହାଇସେ ପାଖରେ ସେମାନେ ଦ୍ୱିତୀୟ ଥର ବି ପକାଇ ଦେଇଛନ୍ତି, ଯେଉଁଗୁଡ଼ା ଉଠି ଯାଇଥିଲା ଟ୍ରାକ୍ଟରରେ ମାନେ ଆପେ ଚାଲିଯାଉଛି। ସେମାନଙ୍କୁ କହିଲା ବେଳକୁ ମୁଁ ବାର ବାର କହିଛି, ହେଲେ ବି କେହି ଆପଣଙ୍କର ସେଟା ମହାନ୍ତି ପଡ଼ାସିଆରୁ ଆପଣଙ୍କର ବାଲିଆସ ହେଇଛି। ଆଚ୍ଛା, ଏଇଟା ଯେତେବେଳେ ଆପଣ କାମ ହେଲା ତାଙ୍କର କେହି ଅଧିକାରୀ ଆସିଥିଲେ? ମୋ ନଜରକୁ ଆସିନି ଆଜ୍ଞା, ମୁଁ ଯାଇଥିଲି ତାଙ୍କର ସେଇ ଛାଟିଆ ନାକି ତାଙ୍କୁ କହିଥିଲି। ହଁ, ସେ କ'ଣ କହିଲେ? ହେଲେ ସିଏ କହିଲେ ସେଗୁଡ଼ା ମାନେ କିଛି ଦିନ ପରେ ଠିକ୍ ହେଇଯିବ, ଆଜି 4 ଦିନ ହେଲା କିନ୍ତୁ ସେମିତି ଛାଡ଼ିଯାଉଛି, ସେଥିପାଇଁ ଆମର ଅଭିଯୋଗ ହେବା କଥା। ସେମାନେ ତ ଏମିତି କାମ କରିକି ପଳାଉଥିଲେ, ସେଥିପାଇଁ ଆମେ ତାଙ୍କ ଗାଡ଼ି ଫାଡ଼ି ସବୁ ଅଟକେଇଛୁ ଏଠି ଆଉ। ସେମାନେ କ'ଣ, ତା ମାଲିକ କିଏ ଆସୁଛନ୍ତି ନା କ'ଣ କହିଲେ? ନା, କେହି ଆସିନାହାନ୍ତି ତ ଏପର୍ଯ୍ୟନ୍ତ, କିଏ ଜଣେ ଆସୁଛନ୍ତି କହିଲେ ପଠାଉଛି, କାହାକୁ ଜଣେ, କିଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ ଆଉ। ଗ୍ରାମବାସୀଙ୍କ କହିବା ମୁତାବକ ରାସ୍ତାରେ ବ୍ୟବହୃତ କରାଯାଉଥିବା ପିଚୁ ଅତି ନିମ୍ନମାନର ହୋଇଥିବାରୁ ଏହା ଉଠିଯାଉଛି। କାର୍ଯ୍ୟ ଚାଲିବା ସମୟରେ କୌଣସି ସରକାରୀ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ସେମାନେ କହିଛନ୍ତି। ତେବେ ରାସ୍ତା କାମ ବାବଦକୁ ସୂଚନା ଫଳକରେ କାର୍ଯ୍ୟର ବିସ୍ତୃତ ବିବରଣୀ ସ୍କେଚ୍ ଡ୍ରଇଂ ଦେବାର ନିୟମ ଥିବା ବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ସହଜରେ ଅନୁମେୟ ହେଉଛି ଯେ ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ଏଠାରେ ମନମୁଖୀ ଭାବେ କାର୍ଯ୍ୟ କରାଯାଉଛି। ଅନ୍ୟପକ୍ଷରେ ଛାଟିଆ ତ୍ରିଲୋଚନ ମହାନ୍ତଙ୍କ କହିବା ଅନୁଯାୟୀ ଜଣେ ସରକାରୀ ବାବୁ କାର୍ଯ୍ୟ ଆରମ୍ଭର ପ୍ରଥମ ଦିନ ଏବଂ ଶେଷ ଦିନ କାମ ଦେଖିବାକୁ ଆସିଥିଲେ, କିନ୍ତୁ ଆଉ କେବେ ଆସିନଥିଲେ। ମାତ୍ର ଅତି ନିମ୍ନମାନର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ ଚୁପଚାପ ଭାବେ ଦେଖି ନିରବଦ୍ରଷ୍ଟା ସାଜିବା ବାସ୍ତବିକ ପରିତାପର ବିଷୟ। ଆପଣ ଏଠି କ'ଣ ଦାୟିତ୍ୱରେ ଅଛନ୍ତି? ଲେବର ସାଇଡ୍ ବୁଝାବୁଝି କରେ, ଆଉ ନେଇକି ଅଲଗା ସାଇଡ୍କୁ ନେଇକି ପହଞ୍ଚେଇ ଦେଇଛି। ତାହେଲେ ଏହାର କାମ ଦେଖରେଖ କିଏ କରୁଛି? ଆଉ ଜଣେ ଗୋଟେ ସୁପରଭାଇଜର ଅଛି। ଆଚ୍ଛା, ଏଇ ଯେଉଁ ଏବେ ଯେଉଁ ଅଭିଯୋଗ ହେଇଛି, ଏଇ ଯେଉଁ ରାସ୍ତା କାମ ଚାଲିଛି, ମାଟି ଉପରେ କାମ ହେଲା, ଆପଣ ଦେଖିଥିଲେ ସେତେବେଳେ? ହଁ, ସେତେବେଳେ ବି ଥିଲି। ତ ଆପଣ ଲେବର ମାନଙ୍କୁ କହିନାହାନ୍ତି ଯେ ନାଇଁ ମାଟି ଗୁଡ଼ାକୁ ଉଠେଇକି ତା ଉପରେ ପ୍ରାଇମର ଦିଆଯାଉ ବୋଲି? କୁହାହେଇଥିଲା, ଝାଡ଼ୁ ଫାଡ଼ୁ ବି ମରା ହେଇଥିଲା, ତ ହେଲେ ବି ଉଦା ମାଟି ଉଠିଲାନି ନା। ତାହେଲେ ଦିନେ ଦୁଇ ଦିନ ପରେ କାମ ପିଛେ ପକେଇଥାନ୍ତେ? ନାଇଁ, ଠିକ୍ ଅଛି, ଯଦି ଆପଣ ଦେଖିଲେ ଯେ ମାଟି ରହୁଛି କିମ୍ବା କାଦି ଧୂଳି ଅଂଶ ରହୁଛି, ଆପଣ ଦିନେ ଦୁଇ ଦିନ ପରେ ଆପଣ କାମ କରିଥାନ୍ତେ। ମାନେ ମେସିନ୍ ଆସିଛି ମାନେ ସେ କାଦୁଅ ହେଲେ ବି ତା ଉପରେ ପିଚୁ କରାଯିବ, ଆପଣଙ୍କୁ ସେଇଆ ମାନେ କୁହାହେଇଛି? ହେଲେ ବି ରହିଯାଇଛି ଟିକେ। ନାଇଁ, ଆପଣଙ୍କୁ ସେଇଆ ଅର୍ଡର ଥିଲା ଯେ ମେସିନ୍ ଯାଇଛି ମାନେ ସଫା ହବ, ସେମିତି କାମ ହବ? ଆପଣ ତ ସେଇଭଳି ହିଁ କାମଟା କରିଦେଲେ ନା ଭାଇ, ସେ ବିଷୟ ନେଇ କ'ଣ ଆପଣ କ'ଣ କହୁନାହାନ୍ତି କିଛି? କୁହନ୍ତୁ, ତ କରିଦେଇଛି ଆଉ। ଭାଇ, ଜାଣିଲି କହିଲେ କେମିତି ହବ? ଆପଣ ପା ଲେବର ଦାୟିତ୍ୱରେ ଥିଲେ, ଅଧିକାରୀ ଏଠିକୁ ଆସୁଛନ୍ତି କାମ ଦେଖିବା ପାଇଁ? ତିନିଜଣ ସୁପରଭାଇଜର ଅଛନ୍ତି। ତିନିଜଣ ସୁପରଭାଇଜର କଥା କହୁନି, କୌଣସି ସରକାରୀ ଅଧିକାରୀ କଥା ନା? ମାନେ କାମ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କିଏ ଆସନ୍ତିନି? ଫାର୍ଷ୍ଟ ଦିନ ଆସିଥିଲେ, ହଁ, ଲାଷ୍ଟ ଦିନ ଆସିଥିଲେ। ଆଚ୍ଛା, ଆଉ ତାପରେ କିଏ ଆସିନାହାନ୍ତି? ସେମାନେ କ'ଣ କହିଲେ? ଏମିତି ହେଇଛି କିନ୍ତୁ କେହି ଜାଣିନି ନା, ସେମାନେ ଜାଣିନାହାନ୍ତି? ସେମାନେ ବି ନା, ଦେଖିଲେ କିନ୍ତୁ ଜାଣିନାହାନ୍ତି? ନା, ସେମାନେ ତ ସେଠିକୁ ଗଲେ ଫାର୍ଷ୍ଟ ସେଠି ଫାର୍ଷ୍ଟ ଶୁଭ ଦେଲେ, ତାପରେ ଲାଷ୍ଟରେ ପହଞ୍ଚିଲେ ସେମାନେ। ଏଇଟା କୌଣସି ଆପଣଙ୍କ ସାଇନବୋର୍ଡ଼ ଫାଇନବୋର୍ଡ଼ ଦିଆହେଇଛି? ନା, ସାଇନବୋର୍ଡ଼ କିଛି ନାହିଁ। ଏଇଟା କ'ଣ କାମ ଥିଲା ସେଇଟା ବି ଜାଣିନାହାନ୍ତି? ଏ ବାବଦରେ ଯନ୍ତ୍ରୀଙ୍କୁ ଫୋନ ଯୋଗେ ପଚାରିବାରୁ ସେ କହିଥିଲେ ଯେ ସେ କାମ ବାବଦରେ ସେ କିଛି ଜାଣିନାହାନ୍ତି, କାମ ଚାଲିଛି ଯଦି ଦେଖିବାକୁ ପଡ଼ିବ। ମାତ୍ର ଏଠାରେ ନିର୍ମାଣ ହେଉଥିବା ରାସ୍ତା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟ କରାଯାଉଥିବା ବେଳେ 3-4 ଦିନ ପରେ ଯଦି ପିଚୁ ଉଠିଯାଏ, ତେବେ ଏଠାରେ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ କିଭଳି ଭାବେ ଏହି ରାସ୍ତା ନିର୍ମାଣ କରାଯାଉଛି। ଏ ବାବଦରେ ଶଂସା ନଦୀ ଗ୍ରାମର ଗ୍ରାମବାସୀ ଉଦ୍ଧବ ମହନ୍ତଙ୍କ କହିବା ଅନୁଯାୟୀ କାମର 4 ଦିନ ପରେ ମଧ୍ୟ ପିଚୁ ଉଠିଯାଉଥିବା ସହିତ ଟ୍ରାକ୍ଟର ଯିବା ଆସିବା କରିବାରୁ ମଧ୍ୟ ପିଚୁ ଉଠିଯିବା ପରିତାପର ବିଷୟ। ତା ସହିତ କାର୍ଯ୍ୟ ସମୟରେ ଯନ୍ତ୍ରୀ ମହୋଦୟ କିମ୍ବା ବିଭାଗୀୟ ଅଧିକାରୀ ନ ରହିବା, ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାର୍ଯ୍ୟ ଚାଲିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସରକାରୀ ଟଙ୍କାକୁ ଆତ୍ମସାତ କରି ନିଜ ପକେଟ୍ ଗରମ କରିବାକୁ ଲାଗିଛନ୍ତି ସରକାରୀ ବାବୁମାନେ।
ଗ୍ରାମର ମହେଶ୍ୱର ମହନ୍ତଙ୍କ କହିବା ଅନୁଯାୟୀ ଆଙ୍ଗୁଳି ସାହାଯ୍ୟରେ ପିଚୁ ଉଠିଯାଉଛି ଏବଂ କାମ ସମୟରେ ପ୍ରାଇମ୍ର ବ୍ୟବହାର ମଧ୍ୟ କରାଯାଇ ନାହିଁ। ତେଣୁ ପୂର୍ବ ରାସ୍ତା ଉପରେ ମାଟି ପଡ଼ିଥିବା ସତ୍ତ୍ୱେ ମାଟିକୁ ସଫା ନ କରି ତରବରିଆ ଭାବେ କାମ ଶେଷ କରି ଟଙ୍କା ଆତ୍ମସାତ କରିବା ଉଦ୍ଦେଶ୍ୟ ରଖି କାମକୁ ଶେଷ କରିଦିଆଯାଇଛି। ମାତ୍ର ରାସ୍ତା କାମ ସମୟରେ କେହି ସରକାରୀ ଅଧିକାରୀ ନ ରହିବାରୁ ଏ ବାବଦରେ ଗ୍ରାମବାସୀମାନେ ଅଭିଯୋଗ ଜଣାଇ ପାରିନଥିବା କହିଥିଲେ। ରାସ୍ତାରେ ଟୋଟାଲି ଜାଲି କାମ ହୋଇଛି, ଏଇଟା ଚେରେଇଦେଲେ ନା ଅଙ୍ଗୁଳିରେ ଟାଣିଦେଲେ ସବୁ ଉଠିଯାଉଛି। କୌଣସି ପିଚୁ ପକାଇବା ଆଗରୁ କୌଣସି ନା ପ୍ରାଇମର ମରା ହେଇଛି ନା ବାଲି ସଫା ହେଇଛି, ସେ ବାଲି ଉପରେ ମାଟି ଉପରେ ଦେଇଛନ୍ତି, ଯାହାଫଳରେ କି ଅଙ୍ଗୁଳିରେ ଟାଣିଦେଲେ ସବୁ ଉଠିଯାଉଛି। ଏଗୁଡ଼ା ଯେମିତି ଟାଣିକି ଦେଖିଲେ ଆପଣ, ଟୋଟାଲ ମାଟି ଆଉ ବାଲି ଉପରେ ହେଇଛି, ରାସ୍ତା ସଫା ହେଇନି। ଏ ନେଇକି ଅଭିଯୋଗ କାହାକୁ ଜଣାଇଥିଲେ ଆପଣ? ଜଣାଇଥିଲେ ମାନେ ଆଜି ଆମେ ଦେଖିଲା ବେଳକୁ କାମ ତ ଦୁଇ ଦିନରେ ସାରିଦେଲେ, ତାପରେ ଆଜି କୁହା ବି ହେଇଥିଲା, ତାପରେ ତାଙ୍କ ଯିଏ ସୁପରଭାଇଜର ସିଏ ତ କହୁଥିଲା ସୁପରଭାଇଜର, ପୁଣି ତାର ମାଲିକ ନମ୍ବର ନେଲେ, ତା ମାଲିକ ପୁଣି ଆଉ ଜଣେ, ତାପରେ ଯାଇକି ତାଙ୍କ ରହିଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ସହିତ କଥା ହେଲୁ, କିଏ କହିଲେ ମୁଁ ତ ଯାଇପାରୁନି, କିଏ ତାଙ୍କର ଜଣେ ବଡ଼ ଭାଇ ତାଙ୍କୁ ପଠାଉଛନ୍ତି ନା କି ଜଗିଛନ୍ତି, ଏଇ ପହଞ୍ଚିଲେ ପହଞ୍ଚିଲେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହିଛି? ଆମର କାମ ଭଲ ଦରକାର, ତ ସେ କ'ଣ କହିଲେ ଆମର ଅନ୍ୟ କିଛି ଦରକାର ନାହିଁ। ରାସ୍ତା କାମ ଚାଲିବା ସମୟରେ କୌଣସି ସରକାରୀ ଅଫିସର ପାଖରେ ରହୁଛନ୍ତି? ପାଖରେ ଆମେ କେବେ ଆମ ନଜରକୁ ଆସିନାହାନ୍ତି। ଯଦି ସେମାନେ କହୁଛନ୍ତି ଆସିଥିଲେ, ପ୍ରଥମ ଦିନ ଆସିଥିଲେ, ଆଉ ଗତକାଲି ଲାଷ୍ଟ ହେଲା, ଗତକାଲି ଆସିଥିଲେ, କିନ୍ତୁ ଆମ ନଜରରେ କେହି ଜଣେ ଆମେ ଦେଖିବା ପାଇନି। ମାନେ ଯେଉଁ ପ୍ରଥମ ଦିନ ଲାଷ୍ଟ ଦିନ ଛାଡ଼ିକି ମଝିରେ ଯେତେ ଦିନ ବି କାମ ଚାଲିଛି କେହି ଆସିନାହାନ୍ତି? ତା ସୁପରଭାଇଜର କହିବା କଥା, ଆମ ନଜରରେ ଦିନେ ବି ପଡ଼ିନାହାନ୍ତି। ତେବେ ଆଜିର ଦିନରେ ଦେଖିବାକୁ ଗଲେ ସମଗ୍ର ସାରସକଣା ବ୍ଲକରେ ଗମନାଗମନ ପାଇଁ ଉଦ୍ଦିଷ୍ଟ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହା ନୁହେଁ ଯେ ସରକାର ଏଥିପାଇଁ ଅର୍ଥ ଯୋଗାଇ ନାହାନ୍ତି, ବାସ୍ତବିକତା ହେଉଛି ଯେ ଏହି ରାସ୍ତା ନିର୍ମାଣ ପାଇଁ ସରକାର ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀ ଓ ରାସ୍ତା କାର୍ଯ୍ୟ ତଦାରଖ କରୁଥିବା ଜେଇଙ୍କ ମନ୍ଦ ଉଦ୍ଦେଶ୍ୟର ପରିଣାମ ସ୍ୱରୂପ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷ ବର୍ଷ ଧରି ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଜେଇ ତଦାରଖ କରିବା ପାଇଁ ଆସୁନାହାନ୍ତି, ଯଦି ବି ଆସୁଛନ୍ତି ଠିକାଦାରଙ୍କ ଦ୍ୱାରା କରାଯାଇଥିବା ଭୁଲକୁ ତାଗିଦ କରିବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ସରକାରୀ ଟଙ୍କାକୁ ଆତ୍ମସାତ କରିବା ଏହାର ମୂଳ ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।